ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍ କେ ପ୍ରଧାନ ନ୍ୟୁଜ୍। ଆଜିର ଏହି ଖବର ରାଜ୍ୟର ମଧୁବାବୁ ପେନସନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମଧୁବାବୁ ପେନସନ ଯୋଜନାରେ ପେଣ୍ଡିଂ ରହିଥିବା ଆବେଦନଗୁଡ଼ିକର ଯାଞ୍ଚ ଏବଂ ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ପ୍ରଶାସନିକ ସ୍ତରରେ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ବିଶେଷ କରି ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିବା ଆବେଦନଗୁଡ଼ିକୁ ଯାଞ୍ଚ କରିବା, ଯୋଗ୍ୟ ହିତାଧିକାରୀଙ୍କୁ ପେନସନ ମିଳିବାର ବ୍ୟବସ୍ଥା ଶୀଘ୍ର କରିବାକୁ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁସାରେ, ଅଗଷ୍ଟ 18 ତାରିଖ ସୁଦ୍ଧା ପେଣ୍ଡିଂ ଆବେଦନର ଯାଞ୍ଚ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରର ଅଧିକାରୀମାନଙ୍କୁ ମିଶନ ମୋଡରେ କାମ କରିବାକୁ କୁହାଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଅନେକ ବୃଦ୍ଧ, ବୃଦ୍ଧା ଏବଂ ଅନ୍ୟ ଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ। କିନ୍ତୁ ଆବେଦନ ପରେ ମଧ୍ୟ ଅନେକଙ୍କ ଆବେଦନ ଯାଞ୍ଚ ହୋଇନଥିବାରୁ ପେନସନ ପାଇବାରେ ବିଳମ୍ବ ହେଉଥିଲା। ଏହି ପେଣ୍ଡିଂ ଆବେଦନଗୁଡ଼ିକୁ ଆଉ ଦୀର୍ଘ ସମୟ ଧରି ରଖା ନଯାଇ ଶୀଘ୍ର ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାର ସୁବିଧା ଦେବା ଉପରେ ଏବେ ଗୁରୁତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରାୟ 63,848ଟି ପେଣ୍ଡିଂ ଅନଲାଇନ ଆବେଦନ ଯାଞ୍ଚ କରିବା ପାଇଁ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଦିଆଯାଇଥିବା ଖବର ରହିଛି। ଏହି ଆବେଦନଗୁଡ଼ିକର ମୁଖ୍ୟତଃ ବ୍ଲକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ଅପେକ୍ଷା କରିଥିବା କୁହାଯାଉଛି। ଏହାକୁ ନେଇ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ଆବେଦନଗୁଡ଼ିକର ଯାଞ୍ଚ ଶୀଘ୍ର କରିବା ପାଇଁ ଚିଠି ଦିଆଯାଇଥିବା ସୂଚନା ମିଳୁଛି। ଏହାର ଅର୍ଥ ହେଉଛି, ଯେଉଁ ହିତାଧିକାରୀଙ୍କ ଆବେଦନ ଦୀର୍ଘଦିନ ଧରି ପେଣ୍ଡିଂ ରହିଛି, ସେମାନଙ୍କ ଆବେଦନର ଯାଞ୍ଚ ଏବଂ ଯୋଗ୍ୟତା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଏବେ ଶୀଘ୍ର କରାଯାଇପାରେ। ତେବେ ଏଠାରେ ଗୋଟିଏ କଥା ଦର୍ଶକମାନେ ନିଶ୍ଚୟ ମନେ ରଖନ୍ତୁ, କେବଳ ଆବେଦନ ପେଣ୍ଡିଂ ରହିଛି ବୋଲି ପେନସନ ନିଶ୍ଚିତ ମିଳିବ ବୋଲି ଧରିନେବା ଠିକ୍ ନୁହେଁ। ଆବେଦନର ଯାଞ୍ଚ, ଯୋଗ୍ୟତା ଏବଂ ସମ୍ପୃକ୍ତ ସରକାରୀ ପ୍ରକ୍ରିୟା ପରେ ହିଁ ପେନସନ ମଞ୍ଜୁର ହେବ। ଯେଉଁମାନେ ମଧୁବାବୁ ପେନସନ ଯୋଜନାରେ ଆବେଦନ କରି ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି, ସେମାନେ ନିଜ ଆବେଦନର ସ୍ଥିତି ସମ୍ପର୍କରେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟ କିମ୍ବା ସମ୍ପୃକ୍ତ ସରକାରୀ କାର୍ଯ୍ୟାଳୟରୁ ଜାଣିପାରିବେ। ଏହି ନୂଆ ନିର୍ଦ୍ଦେଶ ପରେ ପେଣ୍ଡିଂ ଆବେଦନଗୁଡ଼ିକର ଯାଞ୍ଚ ଦ୍ରୁତ ହେବ ଏବଂ ଯୋଗ୍ୟ ହିତାଧିକାରୀମାନେ ଶୀଘ୍ର ପେନସନ ପାଇପାରିବେ ବୋଲି ଆଶା କରାଯାଉଛି। ବିଶେଷ କରି ବୃଦ୍ଧ, ବୃଦ୍ଧା ଏବଂ ଦୀର୍ଘଦିନ ଧରି ପେନସନ ପାଇଁ ଅପେକ୍ଷା କରୁଥିବା ହିତାଧିକାରୀଙ୍କ ପାଇଁ ଏହି ଖବର ନିଶ୍ଚିତ ଭାବେ ଆଶା ସୃଷ୍ଟି କରିଛି। ତେବେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି? ଯଦି ଅଛି, ତେବେ ଆପଣ ନିଜ ଆବେଦନର ଯାଞ୍ଚ ସ୍ଥିତି ସମ୍ପର୍କରେ ସମ୍ପୃକ୍ତ ବ୍ଲକ କାର୍ଯ୍ୟାଳୟରୁ ତଥ୍ୟ ନିଅନ୍ତୁ ଏବଂ କୌଣସି ଅଜଣା ବ୍ୟକ୍ତିଙ୍କୁ ଓଟିପି, ବ୍ୟାଙ୍କ ତଥ୍ୟ କିମ୍ବା ଅନ୍ୟ ବ୍ୟକ୍ତିଗତ ସୂଚନା ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ସମ୍ପର୍କିତ ଆହୁରି ନୂଆ ଏବଂ ସରକାରୀ ଅପଡେଟ୍ ପାଇବା ପାଇଁ ଏସ୍କେ ପ୍ରଧାନ ନ୍ୟୁଜକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।